ଯେ ଯେତେବେଳେ ଗୋଟେ ୟାର ମୂଳ ଦୁର୍ବଳ ହେଇଯିବ, ସେଠୁ ଅନ୍ୟମାନେ ଯୋଉମାନେ ଅଛନ୍ତି ସେମାନେ ସମସ୍ତେ ମଧ୍ୟ ତାର ଗୋଟେ ସୁଯୋଗ ନେବେ ଏବଂ ପୂର୍ବରୁ ନବୀନ ପଟ୍ଟନାୟକଙ୍କର ଯୋଉ ଗୋଟେ ଦୃଢତା ଥିଲା, ଦୁଇଟି କାରଣ ଯୋଗୁ ସେ ଦୃଢତା ଆଉ ନାହିଁ। ଗୋଟେ ହଉଛି ସେ ତାଙ୍କର ଯୋଉ ନିର୍ବାଚନରେ ପରାସ୍ତ ହେଇଗଲେ ଏବଂ ଦ୍ୱିତୀୟ କଥା ହଉଛି ଯେ ସେ ତାଙ୍କର ବୟସାଧିକ୍ୟ, ତାଙ୍କୁ ବର୍ତ୍ତମାନ ଯେତେବେଳେ ସେ ତାଙ୍କୁ ଯିଏ ଦେଖୁଛି ସେ ଭାବୁ ନାହିଁ ଯେ ସିଏ ଆଉ ଥରେ ନେତୃତ୍ୱ ନେଇକି ବିଜୁ ଜନତା ଦଳକୁ ଉପରକୁ ଉଠେଇ ପାରିବେ। ମୁଖ୍ୟତଃ ଏଇ ହଉଛି କଥା, ଯୋଉ କଥା ଯୋଗୁ ଯେ ବର୍ତ୍ତମାନ ବିଜୁ ଜନତା ଦଳର ଚେର ଉଗୁଳି ଗଲାଣି ଏବଂ ସେଥିପାଇଁ ବର୍ତ୍ତମାନ ସେ ଦଳରେ ଅନ୍ୟମାନେ ଯୋଉମାନେ ସବୁ ଅଛନ୍ତି ସେମାନେ ସମସ୍ତେ ବର୍ତ୍ତମାନ ସେ ଦଳରେ ନାନା ପ୍ରକାର ବିଶୃଙ୍ଖଳା ସୃଷ୍ଟି କରିବାକୁ ଚେଷ୍ଟା କରୁଛନ୍ତି। ଏଇଟା ହଉଛି ମୁଖ୍ୟ କଥା। ଏଇ କଥା ଯୋଗୁ ଏମିତି ହଉଛି ଏବଂ ମତେ ଯାହା ଭାବୁଛି ଯେ ବିଜୁ ଜନତା ଦଳ ରହିବନି, ଖଣ୍ଡ ଖଣ୍ଡ ଭାଙ୍ଗିକି ଖଣ୍ଡ ଖଣ୍ଡ ହେଇଯିବ। ମୁଁ ଏଇଆ ଭାବୁଛି। ସାର୍ ନବୀନ ପଟ୍ଟନାୟକ କଣ ପାଇଁ ମିଟିଂ ଡାକୁନାହାନ୍ତି? କୋଉ ପାଇଁ? ତାଙ୍କ ଯୋଉ ଦଳ ଭିତରେ ଫାଟଟା ସୃଷ୍ଟି ହଉଛି, ଯୋଉମାନେ ଅସନ୍ତୁଷ୍ଟ ଅଛନ୍ତି ତାଙ୍କୁ ଗୋଟେଟି ଏକାଠି ବସେଇବାରେ ଅସୁବିଧା କଣ? ଅସୁବିଧା ହଉଛି ତାଙ୍କର ଆଉ ସମର୍ଥ ନାହିଁ। ତାଙ୍କ ଉପରେ ଆଗରୁ ଯେମିତି ସେ କହିଦେଲା ବେଳକୁ ତାଙ୍କ କଥାକୁ ସବୁ ମାନି ନଉଥିଲେ, ବର୍ତ୍ତମାନ ସେ ଭାବୁଛନ୍ତି ଯେ ଯଦି ସେ କହନ୍ତି ତାଙ୍କ କଥାକୁ ସମସ୍ତେ ମାନିବେ, ସେମିତି କିଛି ନାହିଁ। ଏଇଟା ହଉଛି ମୁଖ୍ୟ କଥା। ସେଇଥିପାଇଁ ତାଙ୍କର ଭୟ ରହୁଛି, ସେଥିପାଇଁ ସେ ମଧ୍ୟ ମିଟିଂ ଡାକୁନାହାନ୍ତି। ଯୋଉମାନେ ସାର୍ ଦଳ ବିରୋଧୀ କାମ କରୁଛନ୍ତି, ଆଗରୁ ତାଙ୍କୁ ଦଳରୁ ବାହାର କରାଯାଇଥିଲା, ଏବେ କିନ୍ତୁ ସେ ଦଳରୁ ବାହାର କରିପାରୁନାହାନ୍ତି। ସେ କରିପାରୁନାହାନ୍ତି, ତାର ମୁଖ୍ୟ କାରଣ ହଉଛି ଯେ ତାଙ୍କର ସେ ଦେଖୁଛନ୍ତି ଯଦି ବାହାର କରିଦେବେ ତାହେଲେ ଏମିତି ହେଇକି ଯିଏ ସବୁ ଯେତିକି ଅଛନ୍ତି ସବୁ ଜଣ ଜଣ ହେଇକି ଚାଲିଯିବେ। ସେଥିପାଇଁ ତାଙ୍କର ଭୟ ଯେତିକି ଅଛି ସେତିକି ବରଂ ଥାଆନ୍ତୁ, ସେଥିପାଇଁ ସେ କାହାରିକି ଆଉ କାଢି ପାରୁନାହାନ୍ତି। ଏଇ ହଉଛି ମୁଖ୍ୟ କଥା। ସାର୍ ଆଗାମୀ ଦିନରେ ଆପଣ ଭାବୁଛନ୍ତି ଏଇ ଯୋଉ କନ୍ଦଳଟା ପୁଣି ବଢିବ ନା ମୀମାଂସା ହେଇଯିବ? ଇଏ ଆହୁରି ବଢିବ। ମୁଁ ଆପଣଙ୍କୁ ଯୋଉ କଥା କହିବି, ବିଜୁ ଜନତା ଦଳ ଭାଙ୍ଗି ଖଣ୍ଡ ଖଣ୍ଡ ହେଇଯିବ, କାରଣ ଆଉ ତାର ନେତୃତ୍ୱ ଦେବା ପାଇଁ କେହି ନାହାନ୍ତି। ଏଇ ହଉଛି ମୁଖ୍ୟ କଥା।